हेलो गाइस, जय जगन्नाथ। वंस अगेन वेलकम टू आवर न्यू चैनल ओडिसा यूथ इन गोवा। हेलो सांग माने, मोर आउ गोटे नुआ ब्लॉग को मु आपण मानको स्वागत जणाउची। आपण माने एबे देखि पारु थेबे आमे बाहरिलु विवाहेंकर आउ गोटे गाड़ी आसीबो तार बुक पई आमे एबे शोरूम बाहरलु। चालंतु देखिबा आगरे होउची कोन पदमा पतरा मुहटा तोरा हसा तोरा मखा मल्ली कौकारी कर गढ़ी छी ततेल एमती जतन करी आपण मैंने देखा थे। बर्तन आम आसी टीवीएस शोरूम रे पहुँची सारी। एटा हूँ कला पथर टीवीएस शोरूम। चलत देखा आगे केमती कौन सब गाड़ी अच्छे। आपण मैंने देखा थे ये शोरूम रे भल भल मॉडल गाड़ी अच्छे। मुझे गोटे गोटे करी देखाऊँ। आपण मैंने देखा थे बर्तमान शोरूम सौंदर्य बहुत भल अच्छे। एपे आपण मैंने देखिपे शोरूम भितर एत गाड़ी रहा भी बाहर आसी आम देखल बाहर भी बहु परिमाण रे गाड़ी रखा जा। एत गाड़ी देख सारापर फाइनाली ए गाड़ी टी आमर पसंद आसी। ए गाड़ी टी आमे बुक करिया पाई एबे काउंटर को जीवा। आपण मैंने देखिपे आमे गाड़ी बुक कर सारी दुई दिन भीतर डेलीवरी हो जीवो। आमे कला पथर कलापथर आग को गोटे जगह अच्छी जोटा कि धलापथर कह जाए। तो से धलापथर गोटे मंदिर अच्छी शिवं मंदिर बाबा धवलेश्वर नाम से पाखे बर्तमान गोटे अच्छी आमर दहबरा गोटे दुकान छोट दुकान अच्छी ये बर्तमान आम रही आम जा खाइबा खाइबार टेस्ट केमी कौन अच्छी आप मानकूम पर जना। आपण मैंने देखिपे दही बरा आलुदम कलरफुल बहुत बढ़िया अच्छी भल देखा जा टेस्ट कर देखा केमती कौन टेस्ट हो। खाइबा बर्तमान आसी आम पाखे पहुँची सारी देखु कते भल देखा जा खाइबा देखिपे बहुत टेस्ट केमती कौन है भाई टेस्ट
ବହୁତ ବଢିଆ ହେଇଛି। ଖଟା ରାଗ ସହିତ ଟିକେ ମିଠା ବି ଲାଗୁଛି, ବଢିଆ ଲାଗୁଛି। ଖାଇବା ବି ବହୁତ ଭଲ ଦେଖାଯାଉଛି, କଲରଫୁଲ ଦେଖାଯାଉଛି, ବଢିଆ ହେଇଛି। ଦେଖନ୍ତୁ ଖାଇବାରେ ଟିକେ ମଜା ନେଇଯିବ ଆଗ, ଆଉ ମୁଁ ଦର୍ଶକମାନଙ୍କୁ କହି ରଖୁଛି, ମୁଁ ତ ଆଗରୁ ଆପଣଙ୍କୁ ଏଇ ଲୋକେସନ୍ଟା ସେୟାର୍ କରିସାରିଛି। ଧଳା ପଥର ନିକଟରେ ଧବଳେଶ୍ୱର ମନ୍ଦିର ପାଖରେ ଏଇ ଦୋକାନଟି ଅବସ୍ଥିତ। ଆପଣ ସମସ୍ତେ ଆସି ଏଠି ଟ୍ରାଏ କରନ୍ତୁ, ଖାଇବା ବହୁତ ଡେଲିସିୟସ୍, ବହୁତ ଟେଷ୍ଟି ଅଛି। ବଢ଼ିଆ କମ୍ବିନେସନ୍, ବହୁତ ବଢ଼ିଆ ଅଛି। ଖଟା ମିଠା ରାଗ ତାପରେ ଦେଖ ସବୁ ପଡ଼ିଛି ଏଥିରେ, ଉପରେ ଟିକେ ଦହି ମରା ହେଇଛି, ସ୍ପାଇସି ଯେତିକି ଦରକାର ସେତିକି ଅଛି। ଯେଉଁ ଖାଇବାଟା ଏକରେ ତ ଭଲ ଅଛି, ଦୁଇରେ ତାର ପ୍ଲେଟ୍ର ଦାମ୍ ହେଉଛି 30 ଟଙ୍କା, ବହୁତ ଶସ୍ତା ବି ଅଛି, ସବୁଠୁ ମାନେ ବହୁତ କମ୍ ରେଟ୍। ରେଟ୍ ମ୍ୟାଟର କରୁନି, କିନ୍ତୁ ଖାଇବା ସଫିସିଏଣ୍ଟ ମିଳୁଛି। 30 ଟଙ୍କା ଗୋଟେ ପ୍ଲେଟ୍, ଆଉ ଦହିବରା ଆଳୁଦମ ତା ସହିତ ଏତେ ସାରା ସବୁ ଜିନିଷ ବହୁତ ଗୁଡ଼ାଏ ପଡ଼ୁଛି ଏଥିରେ। ଖାଇବା ମାନେ ନା ଦେବ, ବହୁତ ମୋବାଇଲ ଲାଗୁଛି ଖାଇବାଟା। ଆମେ ସମସ୍ତଙ୍କୁ କହିବି ସେଠିକି ଆସିକି ଥରେ ଟ୍ରାଏ କରନ୍ତୁ। ଲୋକେସନ୍ ହେଉଛି ଧଳା ପଥର, ଆମର ଶିବଙ୍କର ଏକ ମନ୍ଦିର ଅଛି, ସେଇ ସାମ୍ନାରେ ଆମର ଇଏ ଅଛି, ଏଠି ହେଉଛି ଆମର ଦୋକାନ ଦେଇଛନ୍ତି। ସେଠି ଆସିକି ସମସ୍ତେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଖାଇସାରିବା ପରେ ଆମେ ବାହାରିଲୁ ସିଧାସଳଖ କଳାପଥର ମାର୍କେଟ ନିକଟରେ, ବଡ଼ବନ୍ଧ ପ୍ଲେସ୍ ବୋଲି ଗୋଟେ ଜାଗା ଅଛି, ସେଠି ଗୋଟେ ପୁରାତନ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଯାଉଥିବା ସମୟରେ କିଛି ଖାଇବା ପାର୍ସଲ ପାଇଁ ଆମେ ଯାଇ ପହଞ୍ଚିଥିଲୁ ଗୋଟିଏ ଛୋଟିଆ ହୋଟେଲରେ, ସେଠି ଯାଇ ଦେଖିଲୁ ଖାଇବା ଗୁଡ଼ିକ ବହୁତ ସୁନ୍ଦର ଥିଲା। ଏବେ ଆପଣମାନେ ଦେଖିପାରୁଥିବେ ଖାଇବା ପାର୍ସଲ ଧରି ଆମେ ସିଧାସଳଖ ବାହାରିଲୁ ସେହି ପୁରାତନ ମନ୍ଦିର ଦେଖିବା ପାଇଁ। ବନ୍ଧ ଏଇଟା ଆମର ହେଉଛି ଚଢ଼େଇ ବନ୍ଧ ଗାଁ ପାଖରେ, ଏବଂ ତା ସହିତ ଖଜୁରୀପଦା, ଏଇ ଦୁଇଟି ଗାଁ ପାଖରେ କିନା ଅବସ୍ଥିତ। ଏଇ ଜାଗାଟିର ନାଁ ହେଉଛି ମାନେ ଚଢ଼େଇ ବନ୍ଧ। ଏଠି ଗୋଟେ ବହୁତ ସୁନ୍ଦର ପୁରାତନ ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ସେ ମନ୍ଦିରଟାକୁ ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଇବା, ଚାଲନ୍ତୁ ଆଗକୁ ଯିବା। ମୁଁ ବର୍ତ୍ତମାନ ପଦବାବୁଙ୍କ ସହିତ ଚାଲି ଚାଲି ଯାଉଛି, ଆପଣ ଦେଖିପାରୁଥିବେ ନିକଟରେ ଆମର ମନ୍ଦିରଟି ଅବସ୍ଥିତ। ଆଉ ଏଇ ଲୋକେସନ୍ଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ବୁଲାଇ ଦେଖାଉଛି, ଜାଗାଟିକୁ ଦେଖି ନିଅନ୍ତୁ। ଯେଉଁ ମନ୍ଦିରଟି ଆମର ଇଏ ଅବସ୍ଥିତ ଅଛି, ଇଏ ହେଉଛି ଆମର ପ୍ରଭୁ ଜଗନ୍ନାଥ ମନ୍ଦିର। ମୁଁ ତ ଏହା ପୂର୍ବରୁ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ଚତୁର୍ଦିଗ ବୁଲାଇ ଦେଖାଇ ସାରିଛି, ଏହାର ଚତୁଃପାର୍ଶ୍ୱର ଯେଉଁ ସୌନ୍ଦର୍ଯ୍ୟ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ଏବେ ଦେଖନ୍ତୁ ଏହି ମନ୍ଦିରଟି ଆମର ବହୁତ ପୁରାତନ ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁଟାକୁ ଆମର କୁହାଯାଉଛି। ଏଠି ଭଗବାନ ଜଗନ୍ନାଥ ଅଛନ୍ତି, ଆଉ ଏଠି ଆମର ବହୁତ ପୂଜା ପର୍ବପର୍ବାଣି ସବୁ ଆମର ଏଠି ପାଳନ କରାଯାଏ, ଆଉ ପ୍ରତିବର୍ଷ ଏଠି ଆମର ରଥଯାତ୍ରା ଯେଉଁଟାକୁ ଘୋଷଯାତ୍ରା କୁହାଯାଏ, ଏଠି ଆମର ପୁରୀରେ ଯେମିତି ଆମର ରଥଯାତ୍ରା ହୁଏ, ଏଠି ବି ସେମିତି ଧୁମଧାମରେ ସେଲିବ୍ରେସନ୍ କରାଯାଏ। ଆଉ ଏଠି ଯାହା ହେଉ ନା କାହିଁକି, ଏ ଆମର ହେଉଛି ଆମ ଗାଁ ନିକଟତରେ ଏଇ ମନ୍ଦିରଟି ଅବସ୍ଥିତ, ଆଉ ଯେମିତିକି ଆମର
खजुरीपदा आ चढ़े बंध गाँ को पूरा लग रही आपण मैं तो सब देखिए यार चारिपर सब सौंदर्य मुझे देखा सारी एवं टी आम जापर को जापर टेमती कौन अच्छी से आपण मानक देखा चलते जावा मान देख कमी कौन अच्छी सब चल देखिपे एत भी अधिक मान पहाच सीढ़ी नुह बहुत कम सीढ़ी समस्ते आसीपर जेहेतु पुराणा मंदिर ये रास्ता टी आम एमती देखिपे खराब हो गला खराब नुह तो सेपटे आर पटे भी आहरी दीटा रास्ता अच्छी उपर को जीवापी आम यपट रास्ताटे पलि आस देखु ये हूँ पहाड़ ऊपर प्रभु जगन्नाथ को मंदिर देखिपे के सुंदर देखा जा जगह चार दिग को देखा बुले कि देखु अबिका आम जो आसीचु यहाँ हूँ पूरा मानने दीपर टाइम तो से नहांती पूरा सुनसान लगुच जगटा आपण मैंने देखिपे सीधार गोटे रास्ता एपटे पड़ी ये रास्ता टी बहुत भल अच्छी गाड़ी उपर को आसीपर आपण मैंने चाहिए ये आसीपर देख लो बुल बहुत बढ़िया लगुच केमती कौन है जगह बहुत भल अच्छी बुलाबूली करने मन को शांति लगुच ना ये जगह को आसला बहुत मतलब बहुत भल लगुच जगटा बर्तमान आम जो टाइम अबिक आसीचु ये जगह बर्तमान पूरा सुनसान मान ये किसी समय बसीज मन को शांति मिल पक्षी मान किचिर साउंड टांग को निराला परेश बहुत भल लगुच खुशी लगुच मन को शांति लगुच आम एठे भावच कि समय ये बसीजु एवं तापर आम बाहर आम जगह को ताबर आप पूरा देखनी जगह टाक आउ थे पुणी थे आप देखिपे ये गोटे रास्ता अच्छी जोटे बर्तन बिभय बर्तन सीट जो जापटे भी गोटे रास्ता अच्छी एपटे भी चाहिए आसीपर आप टोटाल एपटे आम तीन टा रास्ता अच्छी उपर को आसवापी आम जो रास्ताटे आसलु से रास्ताटा प्रायत खराब हो बसला सेपटे बोधे अधिक जावास करूना आ आर पार्श विपरीत पार्श्व जो दुईटी रास्ता अच्छी आपण मैंने आराम से आसपर एवं गाड़ी उपरको नहीं आणिकी आसवापी सुविधा बहुत अच्छी बहुत भल सुविधा अच्छी गाड़ी नहीं आसवापी उपरको से बाटा ये पट आप देखते मुझे भल जिनटे आपण मैं देखा चाहिए मंदिर टी जेहेतु आमर गोटे मानने पहाड़ उपर अवस्थित अच्छी से आपण मैंने देखिपे मो पछपटे केवल पहाड़ ही पहाड़ देखिपे मो पछपटे गोटे बहुत सुंदर पहाड़ अच्छी आते सुंदर देखा जा देखते जगह
ଏଠି ଦେଖନ୍ତୁ ମନ୍ଦିର ତଳକୁ ଆମେ ଯଦି ଯାଉଛେ ତାହେଲେ ମନ୍ଦିର ତଳେ ଗୋଟେ ବହୁତ ଭଲ ଗୋଟେ ଯେଉଁଟାକୁ ଆମେ ପୋଖରୀ କହୁ ସେଟା ବହୁତ ସୁନ୍ଦର ପୋଖରୀଟା ଅଛି ଆଉ ଏ ରାସ୍ତାଟା ତ ପ୍ରାୟତଃ ବହୁତ ଭଲ ଅଛି କିଛି ଅସୁବିଧା ହେଇନି ରାସ୍ତା ବହୁତ ଭଲ ଅଛି ଆପଣ ଚାହିଁଲେ ଏପଟେ ବି ଆସିପାରିବେ ଏଠି ଗୋଟେ ଆମର ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଗୋଟେ ଛୋଟ ମନ୍ଦିର ଅଛି ଏଇଟା ହେଉଛି ଶିବଙ୍କ ମନ୍ଦିର ଏଇଠି ଆପଣ ଦେଖନ୍ତୁ ପୁରା ଟୋଟାଲ ଏଇଟା ମନ୍ଦିରର ସୌନ୍ଦର୍ଯ୍ୟ ମନ୍ଦିରଟି ଦେଖିବାକୁ ଏମିତି ଏଇଟା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା ଏଇଟା ହେଉଛି ମଣ୍ଡପ ଏଇଠି ଆମର ବହୁତ ପ୍ରକାର ବିବାହ ବ୍ରତ ପୂଜା ପର୍ବପର୍ବାଣି ସବୁକିଛି ଏଠି ଅନୁଷ୍ଠିତ ହୁଏ ମୁଁ ତ ଦେଖିଛି ବହୁତ ଏଠି ଆମର ଇଏ ବାହାଘର ଏଠି ବହୁତ କରାଯାଏ ଏ ମଣ୍ଡପରେ ଇଏ ହେଉଛି ମନ୍ଦିର ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିଛି ଗୋଟିଏ ବହୁତ ସୁନ୍ଦର ଜାଗାରେ ପହଞ୍ଚି ସାରିଛୁ ମୁଁ ଆପଣମାନଙ୍କୁ ଚାହିଁବି ଏଇ ଜାଗାଟି ମଧ୍ୟ ଦେଖାଇବା ପାଇଁ ଆଉ ଦେଖନ୍ତୁ ବହୁତ ଜୋରରେ ଖରା ପଡ଼ିଛି ଆଉ ଏ ଜାଗାଟି ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଗୋଟିଏ ପଛପଟେ ମୋର ଅବସ୍ଥିତ ଆଉ ଏଇଟା ଗୋଟେ ଯେଉଁଟାକି ଖଣି କୁହାଯାଏ ଏଠୁ ଆମର ସବୁ ଏଇ ମାଟି ଯାଏ କିଛି କାମ ପାଇଁ ଏଇଟା ଗୋଟେ ମାନେ ଗୋଟେ ଛୋଟ ଗୋଟେ କାଜୁ ଫିଲ୍ଡ ଯେଉଁଟା କୁହାଯାଏ କାଜୁ ଜଙ୍ଗଲ ଭିତରେ ଏଇ ଜାଗାଟା ଅଛି ଆମର ଆଉ ଦେଖିପାରୁଥିବେ ପଛପଟ ଆମର ଏସବୁ ଜିନିଷ ଏତେ ବଢ଼ିଆ ସୁନ୍ଦର ଜାଗାଟା ଆପଣମାନେ ଦେଖନ୍ତୁ ସିଧାସଳଖ ଟୋଟାଲ ପାହାଡ଼ର ଭ୍ୟୁଟା ଦେଖନ୍ତୁ ବର୍ତ୍ତମାନ ସିଧାସଳଖ ଦେଖନ୍ତୁ ଟୋଟାଲ ପାହାଡ଼ର ଭ୍ୟୁ ଆମର ଇଏ ବିଭୋଇ ଯାଇକି ଆମର ଆଗେ ଆଗେ ମାରି ଚାଲିଛନ୍ତି ଦେଖିବା ପାଇଁ ଆମେ ସେ ବର୍ତ୍ତମାନ ସେ ପାହାଡ଼ ନିକଟକୁ ଯିବା ପାଇଁ ଚେଷ୍ଟା କରିବା ଏବଂ ଆପଣମାନଙ୍କୁ ପୁରା ଟୋଟାଲ ଭ୍ୟୁ ଦେଖାଇବା ହଁ ବର୍ତ୍ତମାନ ଅବିକା ଆପଣ ଦେଖିପାରୁଥିବେ ପାହାଡ଼ଟା ଏମିତି ଆମର ଗୋଟେ ବଢ଼ିଆ ଜାଗାରେ ଅଛି ବହୁତ ସୁନ୍ଦର ଦେଖାହେଉଛି ପ୍ଲେସ୍ଟାକୁ ଆପଣ ଅନୁଭବ କରିପାରୁଥିବେ କେତେ ସାଇଲେଣ୍ଟ ପ୍ଲେସ୍ ମୋତେ ଲାଗୁଛି ଏଇ ଜାଗାକୁ ଆପଣ ଆସିଲେ ଶାନ୍ତି ମିଳିଯିବ ଆଉ ଟାଉନ୍ ଭିତରେ ରହି ରହି ଗାଡ଼ି ସାଉଣ୍ଡର ଯେଉଁ ସବୁ ଧ୍ୱନି ସେଇଟା ସବୁ କାନରେ ବାଜି ବାଜି ଆଜି ପୁରା ମାନେ ବୋରିଂ ହେଇଯାଇଥିଲା ଲାଇଫ୍ଟା ଏଇ ଜାଗାକୁ ଆସିଲା ପରେ ବହୁତ ଶାନ୍ତି ଫିଲ୍ ହେଉଛି ହଉ ଚାଲନ୍ତୁ ତ ସାଙ୍ଗମାନେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ଯଦି ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟିଏ ଛୋଟ କମେଣ୍ଟ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋର ଓଡ଼ିଶା ୟୁଥ୍ ଇନ୍ ଗୋଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଯେଉଁଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ
धन्यवाद। जय जगन्नाथ। रहुचु। बाय बाय। Yeah.